ଆମେ ଦୀର୍ଘ 10-12 ବର୍ଷ ହେଲା ଆମେ ସବୁ ରିଟାୟାର୍ଡ଼ କରିକି ଅବସର ନେଇକି ପ୍ରାୟ 782 ଜଣ ଲୋକ ଆମକୁ ପେନ୍ସନ୍ ମିଳୁନଥିଲା। ସରକାରଙ୍କ ତରଫରୁ ଶେଷ ବେଳକୁ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇକି ନ୍ୟାୟ ପାଇସାରିଲା ପରେ ସରକାର ଆମ କଥାକୁ ସବୁଦିନ ସହିତ ଗ୍ରହଣ କରି ଆମ ପେନ୍ସନ୍ଟିକୁ ଗତ କ୍ୟାବିନେଟ୍ରେ ମଞ୍ଜୁର କରିଛନ୍ତି। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀ ତଥା ସେକ୍ରେଟେରୀ ପିଆର୍ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ, ଲ ଡିପାର୍ଟମେଣ୍ଟ ଏବଂ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମିନିମମ୍ ପେନ୍ସନ୍ ସେଟା ହେଉଛି 13,000-8,000 ଉପରେ ଡିଏ 13,200। ଆମେ ପଞ୍ଚାୟତ ଚାକିରି କରିଥିଲୁ, ଆମେ ରିଟାୟାର୍ଡ଼ ଟାଇମ୍ ଭିତରେ 30-40 ବର୍ଷ ହେଲା ଆମେ ସବୁ ଆମେ ଚାକିରି କରିଥିଲୁ। ତାପରେ ଆମେ ମଝିରେ ପ୍ରମୋସନ୍ ପାଇଲୁ, ପ୍ରମୋସନ୍ ଯେଉଁମାନେ 10 ବର୍ଷ ହୋଇନଥିଲା ତେଣୁ ଆମକୁ ମିନିମମ୍ ପେନ୍ସନ୍ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁସାରେ ସେ ଆମକୁ ଦେଇଛନ୍ତି। କ୍ୟାବିନେଟ୍ରେ ମଞ୍ଜୁର ହେଲା ପରେ ଆଜ୍ଞା 782 ଜଣ ଲୋକ ବର୍ତ୍ତମାନ ଉପକୃତ ହେବେ। ସରକାର ଆମକୁ ଏଇଟା ଏଇ ସୁଯୋଗଟା ଦେଇଥିବାରୁ ବା ଆମର ଏଇଟା ଅନୁମୋଦନ କରିଥିବାରୁ ଆମେ ବହୁତ ଆମେ ଖୁସି। ନିଶ୍ଚିତ ଭାବେ ଆମେ ସବୁ ଟୋଟାଲ ଖାଲି ହାତରେ ଆମେ ରହିଥିଲୁ। ଆମେ ଆଉ କିଛି ଯେଉଁ 10-12 ହଜାର ଟଙ୍କା ଆମକୁ ବର୍ତ୍ତମାନ ମିଳିବ ମିନିମମ୍ ପେନ୍ସନ୍ଟା, ନିଶ୍ଚିତ ଭାବେ ଆମେ ଆମର ପରିବାର ପାଇଁ ଆମେ ନିଜର ଔଷଧ ପାଇଁ ଭଲମନ୍ଦ ପାଇଁ ଆମେ ଉତ୍ସୁକ ଅଛୁ। ଓଡ଼ିଶା ରିଟାୟାର୍ଡ଼ ଭିଏଲ୍ଡବ୍ଲୁ ସଂଘର ଉପସଭାପତି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଯେହେତୁ ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ପଞ୍ଚାୟତ ସମ୍ପାଦକ ଥାଇ ପ୍ରମୋସନ୍ ଦେଇଥିଲେ, ଆଜି ସେ ଆମକୁ ପେନ୍ସନ୍ ଦେଇଥିବାରୁ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଅଛୁ। ଏ ଆମର ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ୟା ପୂର୍ବରୁ ଆମେ ଯେଉଁ ଖାଲି ହାତରେ ଫେରିଯାଇଥିଲୁ, ପୁଅ ବୋହୂଙ୍କ ଉପରେ ନିର୍ଭର କରି ଆମେ ଯେଉଁ ପଇସାଟିଏ ପାଉନଥିଲୁ, ଆଜି ଏ ଦୁଃଖ କଷ୍ଟ ଆମର ସରକାର ବୁଝି ବିଭିନ୍ନ ଯୋଜନାରେ ଯେଉଁ ସରକାର ବିଭିନ୍ନ ବ୍ୟକ୍ତିଙ୍କୁ ପେନ୍ସନ୍ ଦେଉଥିଲେ, ଆମକୁ ମଧ୍ୟ ଆଜି ପେନ୍ସନ୍ ପ୍ରଦାନ କରିଥିବାରୁ ଏଥିରେ ଆମେ ଅଶେଷ ବିଶେଷ ଭାବେ ଖୁସି ଏବଂ ଆମେ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ।